ହାଇ ସାଙ୍ଗମାନେ, ଏଇଟା ହେଉଛି ଚିକିଣା ଶାଗ, ବିଲର ହୁଏ। ଆଉ ଏଇଟା ହେଲା ପାରିଜାତ ଚାଷ ପରେ ହିଁ ହୁଏ। ଆପଣଙ୍କ ଆଡ଼େ ବିଲରେ ଅଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ମୁଠି ଶାଗ ମଧ୍ୟ କୁହାଯାଏ, ଆମର ଚିକିଣା ଶାଗ କୁହାଯାଏ। ଆପଣଙ୍କ ଆଡ଼େ କ'ଣ କୁହାଯାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ତରକାରୀ କଲେ ବହୁତ ହି ଭଲ ଲାଗେ, ଆକୁ ବାଟି ଖାଇଲେ ବି ବହୁତ ବଢ଼ିଆ ଲାଗେ। ଆଉ ମୁଁ ଆଜି ଟିକେ ବାଟି ଖାଇବା ପାଇଁ ଇଚ୍ଛା ହେଲା, ମୋ ଶାଶୁ ଆଣିଥିଲେ ଏଇଟା ବିଲରୁ। ସେଥିପାଇଁ ମୁଁ ହେଉଛି ସେଇ ଚିକିଣା ଶାଗ ଲୁଣ, ଜିରା, ରସୁଣ ଆଉ ପିଆଜ ଦେଇକି ତାକୁ ପୁରା ଭଲ ଭାବରେ ଛେଚିଦେଲି। ଏଇ ପିଆଜ ରସୁଣ ହେରିକା ଦେବା ପୂର୍ବରୁ ଏଇଟାକୁ ଆଗେ ଚିପୁଡ଼ିକି ରସ କାଢ଼ିଦେବା କଥା। ମୁଁ କିନ୍ତୁ ଜାଣେନି, ଯେହେତୁ ପ୍ରଥମ ଥର ପାଇଁ ବାଟୁଛି। ଆଗରୁ ଦେଖିଛି, ମୋ ମା ହେରିକା କରନ୍ତି, ମୁଁ ଦେଖିଛି। ତ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ମୁଁ କିନ୍ତୁ ଜାଣିନଥିଲି ରସ କଢ଼ାଯାଏ। ସେଥିପାଇଁ ମୋର ଟିକେ ପାଣିଆ ହିଁ ହେଉଛି। ଆଉ ଯଦି ବି ଆପଣମାନେ କେବେ ବି ଟ୍ରାଏ କରୁଛନ୍ତି ଏଇଭଳି ଭାବରେ ଟିକେ ଖାଇବା ପାଇଁ, ତାହେଲେ ଆକୁ ଆଗୁଆ ଚିପୁଡ଼ିକି ହିଁ ରସ କାଢ଼ିଦେବେ, ଛେଞ୍ଚିକି ଚିପୁଡ଼ିକି ରସ କାଢ଼ିଦେବେ, ତାପରେ ଯାଇକି ବାଟିବେ। କାରଣ ଏଇଟା ଚିପୁଡ଼ି ନ ଚିପୁଡ଼ି ଦେବେ ଯଦି, ଏ ଟିକେ ପାଣିଆ ହେବ। ତାକୁ ଚିପୁଡ଼ି ଦେଲେ ସିଏ ଏତେ ପାଣିଆ ହେବନି, ଟିକେ ଟାଣ ହେବ। ଯେହେତୁ ମୋର ଶୁଖିଲା ଲଙ୍କା ଦେବା ପାଇଁ ମନେ ନଥିଲା, ସେଥିପାଇଁ ମୁଁ ଟିକେ ପଛରେ ଶୁଖିଲା ଲଙ୍କା ଦେଇଛି। ଆପଣ ଯେଉଁ ଲଙ୍କା ଦେଇପାରିବେ, କଞ୍ଚା ବି ଦେଇପାରିବେ, ଶୁଖିଲା ବି ଦେଇପାରିବେ। ମୋର ଯେହେତୁ କଞ୍ଚା ଲଙ୍କା ସେଦିନ ଆମର ନଥିଲା, ସେଥିପାଇଁ ମୁଁ ଶୁଖିଲା ଲଙ୍କା ଦେଇଛି। ଆପଣ ଏଇ ଶାଗ, ଏଇ ଚିକିଣା ଶାଗଟାକୁ ସେଥିରେ ଗଗୁଆ ଶୁଖୁଆ ଦେଇକି ରାନ୍ଧନ୍ତି। ମୋତେ କିନ୍ତୁ ଶୁଖୁଆ ସେଥିରେ ରାନ୍ଧିଲେ ଆଦୌ ହିଁ ଭଲ ଲାଗେନି। ମୋତେ ଏମିତି ବାଟିକି ଖାଇଲେ ଭଲ ଲାଗେ, ନହେଲେ ଖାଲି ଆଳୁ, ବିଲାତି, ବାଇଗଣ ଦେଇକି ବି ରାନ୍ଧିଲେ ଭଲ ଲାଗେ। ମୋ ଭଳି ଏଇଥରେ ଟ୍ରାଏ କରନ୍ତୁ, ଟେଷ୍ଟ ଲାଗିବ କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ କିନ୍ତୁ ବହୁତ ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟା ନିଶ୍ଚୟ କରିବେ। ରହିଲି, ଜୟ।